ବର୍ଷେ ହେଲା ନାହିଁ, 32 ବର୍ଷ ହେଲା, 35 ବର୍ଷ ହେଲା ଝିଅ ଠକି ଚାଲିଛି। ଠକି ଠକି କରି ବର୍ତ୍ତମାନ ତା ପୁଅକୁ ଆଣିଲାଣି ଯେ ମୋର ଯୋଉ କଳାଙ୍କାରୀ କଳା ଟଙ୍କା ରଖିଛି ମୋ ପୁଅ ତାର ଉତ୍ତରାଧିକାରୀ ରକ୍ଷା କରୁ। ବର୍ତ୍ତମାନ ଗୋଟେ ହୋମଗାର୍ଡକୁ ଇଡି ସିବିଆଇ ଧରୁଛି, ଶଳା ଏ ଚୋରଟା କ୍ୟାବିନେଟ୍ ମନ୍ତ୍ରୀକି ଇଡି ସିବିଆଇ ଧରିପାରୁନି। ସେ ତ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇସାରିଲାଣି, ହଜାର ହଜାର ଏକର ଜାଗା ନେଇସାରିଲାଣି। ବର୍ତ୍ତମାନ ତାକୁ ଜେଲରେ ଭର୍ତ୍ତି କରାଯାଉ, ରାଣୀବଣିଆ ଜେଲରେ ରାଜାଗୁଣ୍ଡାକୁ ଭର୍ତ୍ତି କରାଯାଉ, ଜେଲରେ ଭର୍ତ୍ତି କରିବା ଦରକାର, ଜେଲ ଯିବା ଦରକାର, ରାଜା ସ୍ୱାଇଁ ଜେଲ ଯିବା ଦରକାର, ଜେଲ ଯିବା ଦରକାର, ଜେଲ ଯିବା ଦରକାର। ଆଜ୍ଞା ସାମ୍ବାଦିକ ବନ୍ଧୁ ଅଛନ୍ତି ସାର୍, ଇଏ ସମସ୍ତଙ୍କ ରିଆକ୍ସନ ଦେଖନ୍ତୁ, ଇଏ କ୍ଷୋଭ, ଇଏ ମୁଁ ଗାଁ ଲୋକଙ୍କ ପାଖକୁ ଯାଇଥିଲି, ସେମାନେ କୌଣସି ଦଳର ନୁହନ୍ତି, ଇଏ ଦଣ୍ଡ ହବ ଏବଂ ଇଏ ଜନତାଙ୍କ ଅଦାଲତ, ଇଏ ଜନତା ଦରବାର। ଗଣତନ୍ତ୍ରରେ ଜନତା ହେଉଛନ୍ତି ସବୁକିଛି। ଆଜ୍ଞା, ଜନତା ଚାହିଁଲେ ରାଜା ସାହି ହଟିବାକୁ କିଛି ସମୟ ଲାଗିବନି, ହଟିଯିବ ସେ, ତେଣୁ ଜନତା ଜନତାର ଉପରେ ସବୁ ଛାଡ଼ିଦେବେ। କେଳାଙ୍କାରି ହଉଛି, କେଳାଙ୍କାରି ହଉଛି, ଆପଣ ବି ଖୁଲାସା କରିଥିଲେ ଆପଣ ବିଷୟରେ। ମୁଁ ଆଜ୍ଞା ଗ୍ରାଉଣ୍ଡ ଯାଉଛି ସାମ୍ବାଦିକ ହିସାବରେ, ଏଇଠି ଦେଖିବେ ଗୋଟେ ଘଟିକାଳ ପଞ୍ଚାୟତ, ଗୋଟେ ଆଦିବାସୀ ବସ୍ତି ଅଛି, ଗୋଟିଏ ବି ଇନ୍ଦିରା ଆବାସ ଘରକୁ ଦିଆଯାଇନି ଆବାସ ଯୋଜନାରେ। ଏଇଠି ରାଣୀବଣିଆ ପାଇଁ ଗୋଟେ ଗାଁ ଅଛି, ସେଠି ପୋଲିଆଟିଏ ନାହିଁ, ଲୋକ ଆଠିଏ ପାଳିରେ କାଠ ଉପରେ ଯାଉଛନ୍ତି। ଏମିତି ବହୁତ ବହୁତ ଘଟଣା ଆମେ ଦେଖୁଛୁ, ଯେଉଁଥିପାଇଁ ସ୍ଥାନୀୟ ବିଧାୟକ ଦାୟୀ। ଓକେ, ଇଏ ଜନତା ଦରବାରରେ ସ୍ଥାନୀୟ ବିଧାୟକ ଦାୟୀ, ସ୍ଥାନୀୟ ବିଧାୟକ ଦାୟୀ, ଦଣ୍ଡ ମିଳିବ, ସେ ଦୋଷୀ, ସେ ଦୋଷୀ, ସେ ଦୋଷୀ। ଆଜ୍ଞା ଆଜ୍ଞା ମାଉସୀ କୁହନ୍ତୁ, ମାଉସୀ ମାଉସୀ କୁହନ୍ତୁ, ରାଧାକିଶୋରପୁରର। ଆଜ୍ଞା କ'ଣ ହେଇଛି ମାଉସୀ? ଆଜ୍ଞା ମୋ ନାତୁଣୀ କିନାପ ହେଇଯାଇଛି, ଗୁରୁ 2 ବର୍ଷ ଦିଅନ୍ତୁ, କିନାପ ହେଇଯାଇଛି, କିନାପ ହେଇଯାଇଛି, କେହି ଶୁଣୁନାହାନ୍ତି, ଶୁଣିଲେ ମୁଁ ତାଙ୍କୁ ମାନେ କହିଲି, ଆଉ କହିଲେ ହଁ ତ କଥା ବୁଝିଲ, ବୁଝିଲ ଥାନା ବୁଝିଲ, ସେଇଠି ଧରିବ ଟିକେ। ଆଜ୍ଞା ଥାନା ବୁଝିଲେନି, ଘର ପାଇନାହାନ୍ତି, ଥାନା ବୁଝିଲେନି, ଆଉ ଝିଅକୁ ନେଇଗଲେ ପରନ୍ତ ମୁଁ ଝିଅକୁ ପାଉନି, ଆଉ ବୁଝିବା ବୁଝିବା ଯେ ପୁଲିସ ଉତ୍ତର ଆଇନ ଶୃଙ୍ଖଳା କଥା କୁହାଯାଉଛି, କିନ୍ତୁ ଏ ଶୁଣୁନାହାନ୍ତି, ଜଣେ ମଉସା ଅଛନ୍ତି ସେଠି, ସେ ବହୁ ସମୟରୁ ଏଇଠି ୱେଟ୍ କରିଛନ୍ତି, ମୁଁ ଟିକେ ଯିବା ପାଇଁ ଚାହିଁବି ତାଙ୍କ ପାଖକୁ। ଆଜ୍ଞା ମାଉସୀ, ଆଜ୍ଞା ମାଉସୀ, ଆଜ୍ଞା ମୁଁ ଟିକେ ଆସିବି ମଉସାଙ୍କ ପାଖକୁ, ଏଇଠି ଜଣେ ମଉସା ଅଛନ୍ତି, ଦୟାକରି କ୍ୟାମେରା ଟିକେ ତାଙ୍କ ପାଖକୁ ଆଣନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।